ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗକୁ ଅଶୁଭ ମନାଯାଏ। କ'ଣ ପାଇଁ କି ରାହୁ କେତୁ ସୂର୍ଯ୍ୟ ଏବଂ ଚନ୍ଦ୍ରକୁ ଗ୍ରାସ କରନ୍ତି। ପୃଥିବୀରେ ଏହାର ନକାରାତ୍ମକ ପ୍ରଭାବ ପଡ଼ିଥାଏ, କିନ୍ତୁ ସମସ୍ତ ରାଶିର ଲୋକଙ୍କୁ ଏହାର ଖରାପ ପ୍ରଭାବ ପଡ଼େ ନାହିଁ। ବରଂ କିଛି ରାଶିର ଲୋକଙ୍କୁ ଏହି ସମୟରେ ଭାଗ୍ୟ ବଦଳାଇ ଦେଇଥାଏ। ଏହି ବର୍ଷ ଶେଷ ଚନ୍ଦ୍ରଗ୍ରହଣ କିଛି ରାଶି ପାଇଁ ଶୁଭ ପ୍ରଭାବ ପକାଇବ ଏବଂ କିଛି ରାଶି ଉପରେ ଖରାପ ପ୍ରଭାବ ପକାଇବ। ଏଇଥିପାଇଁ ଏହି ରାଶିର ଲୋକମାନଙ୍କୁ ସାବଧାନ ରହିବା ପାଇଁ ପଡ଼ିବ। କେଉଁ ରାଶି ପାଇଁ ଏହାର ପ୍ରଭାବ କେମିତି ରହିବ? ଗ୍ରହଣ ପରେ ଅର୍ଥାତ୍ ପରିସ୍ଥିତି ସୁଧୁରିଯିବ ଏବଂ ପାରିବାରିକ ସମ୍ପର୍କ ଅଧିକ ମାତ୍ରାରେ ବଢ଼ିବାକୁ ଲାଗିବ। ଆହୁରି ମଧ୍ୟ ଆଗକୁ ପଡ଼ି ରହିଥିବା କାର୍ଯ୍ୟ ମଧ୍ୟ ସୁଚାରୁ ରୂପେ ହେବାର ସମ୍ଭାବନା ଅଛି। ଏହି ଗ୍ରହଣ 6ଟି ରାଶିର ଉପରେ ସୁପ୍ରଭାବ ପକାଇବ। 6ଟି ରାଶି କରୋଡ଼ପତି ବନିବାର ସମ୍ଭାବନା ବହୁତ। 12ଟି ରାଶି ମଧ୍ୟରୁ ଏହି 6ଟି ରାଶି ବହୁତ ଭାଗ୍ୟବାନ। ବନ୍ଧୁଗଣ, ଯଦି ଆପଣ ଜ୍ୟୋତିଷ ଶାସ୍ତ୍ରକୁ ମାନୁଥାନ୍ତି ତ ଏହି ବର୍ଷ ଚନ୍ଦ୍ରଗ୍ରହଣ ପୁରା 150 ବର୍ଷ ପରେ ଆସୁଅଛି। ଏହି ଦିନ ଏପରି ସଂଯୋଗ ହେବାର ଅଛି, 12ରୁ 6ଟି ରାଶିକୁ ଅପାର ଖୁସି ମିଳିବାର ସମ୍ଭାବନା ଅଛି। ଜୀବନରେ ଏପରି ସଂଯୋଗ ଘଟିବ, ଯେକୌଣସି କାର୍ଯ୍ୟ କରିବେ ସଫଳତା ପାଇବେ ନିଶ୍ଚିତ। ଏପରି ଚନ୍ଦ୍ରଗ୍ରହଣକୁ ଦୁନିଆର ବୈଜ୍ଞାନିକମାନେ ମଧ୍ୟ ଅପେକ୍ଷା କରିଥାନ୍ତି। କୁହାଯାଉଅଛି 2023 ଅକ୍ଟୋବର 28କୁ ଲାଗୁଥିବା ଚନ୍ଦ୍ରଗ୍ରହଣ କୌଣସି ମାମୁଲି ଚନ୍ଦ୍ରଗ୍ରହଣ ନୁହେଁ। ଆମେ ବତାଇଥିବା ଉପାୟକୁ ଯଦି ଆପଣ ଚନ୍ଦ୍ରଗ୍ରହଣ ଦିନ କରନ୍ତି ତ ଆପଣଙ୍କର ଜନ୍ମ ଜନ୍ମାନ୍ତର ଗରିବୀ ଦୁଃଖ କଷ୍ଟ ଦୂର ହେବାଟା ନିଶ୍ଚୟ। ଏହି ଉପାୟ କଲାପରେ ଆପଣଙ୍କୁ ଧନ୍ୟ ଧାନ୍ୟ ସୁଖ ସମୃଦ୍ଧି ନିହାତି ମିଳିବ। ଏହି ଦିନ କେବଳ ଚନ୍ଦ୍ରଗ୍ରହଣ ନୁହେଁ, ଏହି ଦିନ ଶରତ ପୂର୍ଣ୍ଣିମା ବି ପଡ଼ୁଅଛି। ଶରତ ପୂର୍ଣ୍ଣିମା ଆମର ହିନ୍ଦୁ ଧର୍ମର ବହୁତ ମହତ୍ତ୍ୱ ରଖେ। ଶରତ ପୂର୍ଣ୍ଣିମା ଦିନ ମା ଲକ୍ଷ୍ମୀ ପୃଥିବୀ ପୃଷ୍ଠକୁ ବିରାଜମାନ କରନ୍ତି। ଏହି ଦିନ ମା ଲକ୍ଷ୍ମୀ ତାଙ୍କର 2 ହାତରେ ଭକ୍ତଙ୍କୁ କୃପା ଦେଇଥାନ୍ତି। ଆମେ ଏହି ଭିଡ଼ିଓରେ ବତାଇଥିବା ଉପାୟ ମଧ୍ୟରୁ କୌଣସି ବି ଗୋଟିଏ ଉପାୟ କରିନିଅନ୍ତି ତ ଆପଣଙ୍କର ଉପରେ ମାତା ଲକ୍ଷ୍ମୀଙ୍କର କୃପା ହେବ ଏବଂ ଧନ ଧାନ୍ୟ ବର୍ଷା ହେବ। ମନେ ରଖିଥିବେ ଦର୍ଶକ ବନ୍ଧୁ, ଗ୍ରହଣ ଲାଗିବା ସମୟରେ ଗ୍ରହମାନଙ୍କର ସେନାପତି ମଙ୍ଗଳ ସୂର୍ଯ୍ୟ ରାହୁଙ୍କ ସାମ୍ନାରେ ରୁହନ୍ତି। ଏ କଥା ବେଦପୁରାଣରେ କୁହାଯାଇଅଛି। ଚନ୍ଦ୍ରଗ୍ରହଣ ଯେତେ ଡେରି ପର୍ଯ୍ୟନ୍ତ ରୁହେ, ଦୈବୀ ଶକ୍ତିର ପ୍ରଭାବ କିଛି ରୁହେ ନାହିଁ। ଏହି ସମୟରେ ଉପାୟ କଲେ ନିଶ୍ଚୟ କାମ ଦିଏ। ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଉଠୁଥିବ, ଯଦି ଏପରି ଉପାୟ କେହି ବି କରିନିଅନ୍ତି ତ ଧନୀ ହୋଇଯାଇପାରିବ, ତ ପରିଶ୍ରମ କ'ଣ ପାଇଁ କରିବ? ଦର୍ଶକ ବନ୍ଧୁ, ଏହି ଦୁନିଆରେ ଯେତେ ବି ଧନୀ ବ୍ୟକ୍ତି ଯାହାର ପାଖରେ କରୋଡ଼ ସମ୍ପତ୍ତି, ସେମାନେ ଅମାବାସ୍ୟା, ଏକାଦଶୀ, ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ମାନଙ୍କରେ କିଛି ଉପାୟ କରିଛନ୍ତି। ବନ୍ଧୁଗଣ, ଆମର ବେଦ ପୁରାଣରେ ଲେଖା ଅଛି, ଚନ୍ଦ୍ରଗ୍ରହଣ ରାତି କୌଣସି ବି ଉପାୟ କଲେ ବ୍ୟକ୍ତିର ଭାଗ୍ୟ ବଦଳି ପାରିବ। ପ୍ରଥମେ ଆମେ ଆପଣଙ୍କୁ କହିଦେଉଛୁ ଚନ୍ଦ୍ରଗ୍ରହଣ ଆରମ୍ଭ କେବେ ହେବ ଏବଂ ଶେଷ କେବେ। ଏହି ବର୍ଷ ଶେଷ ଚନ୍ଦ୍ରଗ୍ରହଣ 28 ତାରିଖ ଅକ୍ଟୋବର ରାତି 11:31 ଉପଛାୟାରେ ପ୍ରବେଶ କରିବ। ଏହାର ଆରମ୍ଭ 1:05, ମଧ୍ୟକାଳ 1:44, ଶେଷ ସମୟ 2:24। ଏହି ସମୟରେ ଏମିତି ବି କିଛି ଭୁଲ ଅଜାଣତରେ ମଧ୍ୟ କରନ୍ତୁ ନାହିଁ, ନଚେତ୍ ସାରା ଜୀବନ ଦୁଃଖ କଷ୍ଟରେ କଟାଇବାକୁ ପଡ଼ିବ। ପ୍ରଥମେ ଆମେ ଜାଣିବା କେଉଁ ଭୁଲ ଅଜାଣତରେ ମଧ୍ୟ କରିବା କଥା ନୁହେଁ। ତାପରେ କେଉଁ ଉପାୟ କଲେ ଧନ ଆସିବ ଜାଣିବା ଏବଂ ଶେଷରେ କେଉଁ କେଉଁ ରାଶି ଭାଗ୍ୟବାନ ତାହା ଆମେ ଜାଣିବା। ପ୍ରଥମେ ଜାଣିବା କେଉଁ ସବୁ ଭୁଲ ଅଜାଣତରେ ମଧ୍ୟ କରିବେ ନାହିଁ। ତ ଆସନ୍ତୁ ଜାଣିବା, ଏହି ସମୟରେ ଲୁହା ଲୁଣ କିଣିବେ ନାହିଁ, ନଚେତ୍ ଆପଣଙ୍କୁ ଅଯଥାରେ ଖର୍ଚ୍ଚ କରିବାକୁ ପଡ଼ିବ। ଦ୍ୱିତୀୟ, ଚନ୍ଦ୍ରଗ୍ରହଣ ସମୟରେ ପାନ, ଗୁଟୁକା, ଅଣ୍ଡା, ମାଛ, ମାଂସ, ଯାହାକୁ କି ଆମେ ତାମସିକ ଖାଦ୍ୟ କହୁ, ଏହିସବୁ ଖାଦ୍ୟ ଖାଇବା କଥା ନୁହେଁ, ନଚେତ୍ ଆପଣ ବେମାର ହେବାର ସମ୍ଭାବନା ବହୁତ। ଏହି ସମୟରେ ମହିଳାମାନେ ପାନିଆକୁ ଧରିବା କଥା ମଧ୍ୟ ନୁହେଁ। ଚନ୍ଦ୍ରଗ୍ରହଣ ସମୟରେ ଆପଣ ଠାକୁର ଘର କବାଟକୁ ବନ୍ଦ କରିଦେବା ଦରକାର। ଯଦି ଆପଣ ବିବାହିତ ତ ସ୍ତ୍ରୀ ସହିତ ଶାରୀରିକ ସମ୍ପର୍କ ମଧ୍ୟ ମନା।
आसंतु जानिबा उपाय विषय जहाँ फल आपणकर भाग्य बदली पार। भिडटी आगक बढ़िया पूर्व आमर निवेदन भिडटी को लाइक करने को। तो आसंतु जानिबा चंद्रग्रहण समय आणवे गोटे पितल ताटिया गोटे गंगा जल को ताटिया ढालीदेवे और टंकाकिया गेड़ी को सफा कर धोई ताटिया रखिदेवे एवं यहाँ नहीं एपरी जगार रखिए जोठारे जह्नर छाई हल्का भाव पड़ुव। पुणी 29 तारिख सकाळ आपण गाधई ताटियाटी को रखि पैसाटी को आनी भल भाव धोई लाल कनारे गुड़ाई आलमीरा किंबा बाक्स मध्य रखिदिंतु। द्वितीय उपाय यह बेमार ठारू मुक्ति मिलबार उपाय। चंद्रग्रहण समय आपण एक कला कना नहीं से कला मरीच को पुरई पुटुड़ी बनाई नियंतु। बेमार होइतिबा व्यक्तिर मुंड साड़े रखिदिंतु एवं 29 तारिख दिन सकाळू ए पुटुड़ी को बामरू डाहाण को 7 थर बुलाई बही जाउथबा नदी किंबा नाड़े भसाई दिंतु जहाँ फल बेमार व्यक्ति सुस्थ होवार संभावना बहुत। एबे आसंतु जानिबा भाग्यशाली राशि विषय। मकर राशि बालांकु चंद्रग्रहण पर सबुथिरे सफलता मिलिबो। तुला कन्या सिंह मेष वृष राशि बालांको मध्य एही चंद्रग्रहण पर सबुथिरे सफल मिलिबो। अपार धन संपत्ति मिलिबार संभावना बहुत। तो बंधुगण भिडियोटी को किसी शिक्षा मिली थाए तो भिडियोटी को लाइक शेयर सब्सक्राइब करने को अनुरोध। नमस्कार, देखा आग भिडियो। जय जगन्नाथ।